ପରଲୋକରେ ସଲିମ ଦୁରାନୀ। ପୂର୍ବ କ୍ରିକେଟର ସଲିମ ଦୁରାନୀଙ୍କ ଦେହାନ୍ତ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ପୂର୍ବତନ ଭାରତୀୟ କ୍ରିକେଟର ସଲିମ ଦୁରାନୀଙ୍କର ଦେହାନ୍ତ ହୋଇଛି। ସେ 88 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସଲିମ ଭାରତୀୟ ଦଳର ଅଲରାଉଣ୍ଡର ଭାବେ ଖେଳୁଥିଲେ। ତାଙ୍କର ଦମଦାର ବ୍ୟାଟିଂ ବ୍ୟତୀତ ସେ ଅଫ୍ ସ୍ପିନ୍ ମଧ୍ୟ ବୋଲିଂ କରୁଥିଲେ। ସେ ତାଙ୍କ ସମୟରେ ଭାରତର ସବୁଠାରୁ ସୁନ୍ଦର କ୍ରିକେଟର ମଧ୍ୟ ଥିଲେ। ତାଙ୍କୁ ଭାରତୀୟ କ୍ରିକେଟ ଦଳର ରୋମାଣ୍ଟିକ୍ ହିରୋ କୁହାଯାଉଥିଲା। ତାଙ୍କ ମୃତ୍ୟୁର ଶୋକରେ କ୍ରିକେଟ ଜଗତ ବୁଡ଼ି ରହିଛି। ଅନେକ ପୂର୍ବତନ କ୍ରିକେଟର ତାଙ୍କ ସହିତ ବିତାଇଥିବା ମୁହୂର୍ତ୍ତଗୁଡ଼ିକୁ ନିଜ ନିଜ ଶୈଳୀରେ ସେୟାର କରିଛନ୍ତି। ସଲିମ ଦୁରାନୀ 11 ଡିସେମ୍ବର 1934ରେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସମ୍ପୂର୍ଣ୍ଣ ନାମ ଥିଲା ସଲିମ ଅଜିଜ ଦୁରାନୀ। ଜନ୍ମ ପରେ ସେ ଭାରତ ଆସିଥିଲେ। ତାଙ୍କ ପିତା ଅବଦୁଲ ଅଜିଜ ଅଷ୍ଟ୍ରେଲିଆ ବିପକ୍ଷରେ ଅବିଭାଜିତ ଭାରତ ପାଇଁ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ବିଭାଜନ ପରେ ତାଙ୍କ ପିତା ଅବଦୁଲ ଅଜିଜ କ୍ରିକେଟ ପ୍ରଶିକ୍ଷକ ଭାବେ କରାଚି ଚାଲି ଯାଇଥିଲା ବେଳେ ସଲିମ ଦୁରାନୀ ତାଙ୍କ ମାଆଙ୍କ ସହିତ ଜାମନଗରରେ ରହିଥିଲେ। ପରେ ସଲିମ ରାଜସ୍ଥାନକୁ ଚାଲି ଯାଇଥିଲେ। ସଲିମ ଦୁରାନୀ ଜାନୁଆରୀ 1960ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ। ସେ ପ୍ରାୟ 13 ବର୍ଷ ଧରି ଭାରତ ପାଇଁ ଖେଳିଥିଲେ। ଏହି ସମୟରେ ସେ 29ଟି ଟେଷ୍ଟ ମ୍ୟାଚ୍ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଥିଲେ। ସେ ଏହି ଟେଷ୍ଟରେ 29ଟି ଟେଷ୍ଟ ମ୍ୟାଚ୍ ଯେଉଁ ଖେଳିଥିଲେ, ସେଥିରେ 1202 ରନ୍ କରିଛନ୍ତି। ଟେଷ୍ଟରେ ତାଙ୍କ ସର୍ବାଧିକ ସ୍କୋର 104 ରନ୍ ଥିଲା। 1961-62 ମସିହାରେ ସଲିମ ଭାରତକୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଜିତିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ରାୟ 10 ବର୍ଷ ପରେ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ଅର୍ଥାତ୍ ଭାରତ ପୋର୍ଟ ଅଫ୍ ସ୍ପେନ୍ ଟେଷ୍ଟ ଜିତିବା ପାଇଁ ପୁନର୍ବାର ଏହି ପ୍ରଦର୍ଶନକୁ ପୁନରାବୃତ୍ତି କରିଥିଲେ।